ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମେ ବି ବାହାରିଛୁ ସୁନାବେଶ ଦେଖିବା ପାଇଁ, ଜଗାର ଦର୍ଶନ କରିବା ପାଇଁ। ଆମେ ମନ୍ଦିର ପାଖାପାଖି ହେଇଗଲାଣୁ। ଆଗକୁ ଆଉ ଟିକେ ଆଗକୁ ଗଲେ ଆମେ ଜଗାର ଦର୍ଶନ କରିବୁ। ଦେଖନ୍ତୁ, ପଣ୍ଡା ସୁଆର ଭଳିଆ ଚାଲି ପକାଉଛନ୍ତି। ମଠା ଫଟା ପିନ୍ଧି ପୁରା ସୁଆର ହେଇଯାଇଛନ୍ତି। ଆମେ 2 ଜଣ ଆସିଛୁ, ଆଉ 2 ଜଣ ଆମ ସହିତ ଯିବେ। ସେଥିପାଇଁ ଆମେ ଟିକେ ଅପେକ୍ଷା କରିବୁ ତାଙ୍କ ପାଇଁ କାକୁଡ଼ି ଖାଇ ଛକରେ। ବହୁତ ଗହଳି ହେଇଛି ନା, ସେମାନେ କେଉଁଠି ରହିଛନ୍ତି ଆମେ ପାଉନୁ, ନେଟୱାର୍କ ବି ପାଉନି। ସେ ଫୋନ୍ କରୁଛନ୍ତି, ସେ ରିସିଭ୍ କରୁନାହାନ୍ତି, କେତେବେଳେ ଲାଗୁନି ତାଙ୍କୁ, ବୋଧେ ଶୁଭୁନି ଗହଳିରେ। ସେଥିପାଇଁ ଦେଖ କେମିତି ନଜର ଦେଉଛନ୍ତି। ଭାବୁଛନ୍ତି ମୁଁ ଫଟୋ ଉଠାଉଛି ତାଙ୍କର, ସେଥିପାଇଁ ଏମିତି ନଜର ଦେଉଛନ୍ତି। ମୁଁ କିନ୍ତୁ ଫଟୋ ଉଠାଉନଥିଲି, ମୁଁ ଟିକେ ଭିଡ଼ିଓ କରିଦେଉଥିଲି ଆଉ କେମିତି ଦେଖାଯାଉଛନ୍ତି। ଆଉ ଟିକେ ଦେଖନ୍ତୁ, ଜଗାର ରଥ ଦେଖାଗଲାଣି। ଆସ୍ତେ ଆସ୍ତେ ଜଗାର ରଥ ଦେଖାଗଲାଣି। ଭାବୁଛି ଆପଣମାନଙ୍କୁ ବି ଦେଖାଯାଉଥିବ। ଜଗାର ରଥ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଆଗକୁ ଗଲେ ମୁଁ ତିନି ଜଣଙ୍କ ରଥ ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତିନିଟା ରଥ ନା? ବହୁତ ସୁନ୍ଦର ଦେଖାଯାଉଛି। ରଥ ଖାଲି ଦେଖିଲେ ତ ହେବନି, ତିନି ଠାକୁରଙ୍କୁ ବି ଦେଖିବେ। ଆଗକୁ ଆଉ ଟିକେ ଯାଏ ଜଗାର ଚାହାଣୀ, ବାଙ୍କ ଚାହାଣୀ ଦେଉଛି, ଦେଖାଯାଉଛି ଆପଣମାନଙ୍କୁ। ବହୁତ ସୁନ୍ଦର ଦେଖାଯାଉଥିଲା। ଯେଉଁ ସାଇଡ଼୍ରେ ଠିଆ ହେଲେ ଲାଗୁଛି ମୋତେ ଜଗା ମୋତେ ଅନଉଛି। ଆସି ମୁଁ ଭାବୁଛି ସମସ୍ତଙ୍କୁ ବି ସେୟା ଲାଗୁଛି। ଯେଉଁ ସାଇଡ଼୍ରେ ଠିଆ ହେଲେ ଲାଗୁଛି ଜଗା ମୋତେ ଅନଉଛି। ମାନେ ଛୋଟ ଛୁଆଟା ହାତ ଟେକି ଦେଇଛି, ସେଥିପାଇଁ ଦେଖାଯାଉନି ମୋତେ କିଛି। ହଁ, ଏବେ ଟିକେ ଦେଖାଗଲା। ମୁଁ ଜଗା ସାମ୍ନାକୁ ପଳେଇଲେ ଭଲସେ ଦେଖେଇବି ଆପଣମାନଙ୍କୁ। ସମସ୍ତେ ତ ପୂର୍ଣ୍ଣ ଭାବରେ ସମର୍ପିତ ହେଇଯାଉଛନ୍ତି, ହାତ ଟେକି ଦେଉଛନ୍ତି। ସେଥିପାଇଁ ଟିକେ ଭିଡ଼ିଓ କଲାବେଳକୁ ଦେଖାଯାଉନି। ସମସ୍ତେ ହାତ ଟେକି ଦେଉଛନ୍ତି ଜଗା ପାଖରେ, ତ ସମସ୍ତେ ହାତ ଟେକି ଦେବେ, ସେଥିପାଇଁ ଟିକେ ଦେଖାଯାଉନି। ଏବେ ଦେଖିପାରୁଛନ୍ତି ଜଗାକୁ? ବହୁତ ସୁନ୍ଦର ଦେଖାଯାଉଛି ନା? ସୁନାବେଶରେ ବହୁତ ସୁନ୍ଦର ଦେଖାଯାଉଛି। ମୋତେ ଲାଗୁଛି ମୋତେ ସେ ଅନେଇଛି। ତ ଚାହାଣୀରେ ଚାହାଣୀ ମିଶିଗଲେ ଆଖିରେ ଲୁହ ଆସିଯାଉଛି। ଏବେ ଦେଖନ୍ତୁ ମା ସୁଭଦ୍ରା ମାଆକୁ। ସୁଭଦ୍ରା ମା ବି ବହୁତ ସୁନ୍ଦର ଦେଖାଯାଉଛି ହଳଦୀ ମୁଖୀ। ବଳଭଦ୍ରଙ୍କୁ ବି ଆପଣମାନଙ୍କୁ ଦେଖେଇବି। ଜଗା ବହୁତ ସୁନ୍ଦର ଦେଖାଯାଉଛି, ସୁଭଦ୍ରା ମା ବହୁତ ସୁନ୍ଦର ଦେଖାଯାଉଛନ୍ତି, ବଳଭଦ୍ର ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆମେ ଏବେ ସୁଭଦ୍ରା ରଥ ପାଖରେ ଅଛୁ। ଆଉ ଟିକେ ଆଗକୁ ଗଲେ ମୁଁ ଆପଣଙ୍କୁ ବଳଭଦ୍ରଙ୍କୁ ଦେଖେଇବି ଭଲ ଭାବରେ। ଆପଣମାନେ ଦେଖନ୍ତୁ, ଜଗନ୍ନାଥଙ୍କୁ ଦେଖନ୍ତୁ, ସୁଭଦ୍ରା ମାଆକୁ ଦେଖନ୍ତୁ, ମୁଁ ବଳଭଦ୍ରଙ୍କୁ ଦେଖେଇବି ଆଉ ଟିକେ ପରେ। ବହୁତ ଗହଳି ହେଇଥିଲା। ଗୋଟେ ମାଉସୀକୁ ତଳେ ପକେଇକି ଚାପି ଦେଲେ ଲୋକମାନେ। ମାଉସୀ ପଡ଼ିଥିଲା ତଳେ, କେହି ଉଠଉନାହାନ୍ତି, ଗହଳି ହେଇଛି। ଯିଏ ବି ଉଠେଇବ ସିଏ ବି ପଡ଼ିବ, ଚାପି ହେଇଯିବ। ଏବେ ଦେଖନ୍ତୁ, ବଳଭଦ୍ରଙ୍କୁ ଦେଖନ୍ତୁ। ଭାଇ ଜଣେ ହାତ ରଖିଦେଇଛନ୍ତି, ଦେଖାଯାଉ। ଏବେ ଦେଖନ୍ତୁ ବଳଭଦ୍ରଙ୍କୁ, ମା ସୁଭଦ୍ରାଙ୍କୁ, ବଳଭଦ୍ରଙ୍କୁ। ବହୁତ ଗହଳି ହେଇଥିଲା। ମୁଁ ବହୁତ କଷ୍ଟରେ ଭିଡ଼ିଓ କରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବହୁତ କଷ୍ଟରେ ମୁଁ ଭିଡ଼ିଓ କରିଛି। ଆମେ ଏବେ ଘରକୁ ରିଟର୍ନ କରୁଛୁ।